ଅହେତୁକ ବିଦ୍ୟୁତ୍ କାଟ ବିରୋଧରେ ଆଜି ବିଜେପିର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ରାଣୀହାଟରେ ଥିବା ଟାଟା ପାୱାରର ବା ବିଦ୍ୟୁତ୍ କାର୍ଯ୍ୟାଳୟର ସମ୍ମୁଖରେ ସେମାନେ ଆଜି ଗେଟ୍କୁ ବନ୍ଦ କରିକି ଗଣଧାରଣା ଦେଉଛନ୍ତି। ମୁଁ ବର୍ତ୍ତମାନ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଏ ହେଉଛି ସେହି ଦୃଶ୍ୟ, ଯେଉଁ ଦୃଶ୍ୟରେ ଆପଣ ସିଧାସଳଖ ଦେଖିପାରୁଥିବେ ଏଠି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପିର ସମସ୍ତ ନେତୃବୃନ୍ଦ ଏଠି ଆସିକି ବା ନେତା ଓ କର୍ମୀମାନେ ଏଠି ଆସିକି ବା ଖାସ୍ କରିକି ବିଜେପି ମହିଳା ମୋର୍ଚ୍ଚାର ଅନେକ ନେତ୍ରୀମାନେ ଏଠି ଆସିକି ଗଣଧାରଣା ମଧ୍ୟ ଦେଉଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ ହେଉଛି ରାଣୀହାଟ ସାମ୍ନାରେ ଥିବା ଯେଉଁ ଟାଟା ପାୱାର ଯେଉଁ ବିଦ୍ୟୁତ୍ କାର୍ଯ୍ୟାଳୟ ରହିଛି ତାର ମଧ୍ୟ ଦୃଶ୍ୟ ରହିଛି। ଏବଂ ଏଠି ପାଖାପାଖି ଏକ ଘଣ୍ଟା ଧରି ସେମାନେ ଏଠି ଧାରଣାରେ ବସିଛନ୍ତି। ସେମାନଙ୍କର ବିଭିନ୍ନ ଦାବିକୁ ନେଇକି ମଧ୍ୟ ସେମାନେ ଏଠି ଧାରଣା ଦେଇଛନ୍ତି। ସେ ବିଦ୍ୟୁତ୍ କାର୍ଡ କଥା କୁହନ୍ତୁ ବା ଯେଉଁ ମିଟରରେ ଯେପରି ଭାବରେ ଅହେତୁକ ଭାବରେ ବିଲ୍ ଆଦାୟ କରାଯାଉଛି ତା କଥା କୁହନ୍ତୁ। ସେମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ ଆଲୋଚନା ଏଠି ବା ଏଠି ବର୍ତ୍ତମାନ ସେମାନେ ଗଣବିକ୍ଷୋଭ କରୁଛନ୍ତି। ଆମେ ସିଧାସଳଖ ଯିବା ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଅଛନ୍ତି ସ୍ମୃତି ପଟ୍ଟନାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି କ'ଣ ସବୁ ଦାବି ସବୁ ନେଇକି ଏଠି ଧାରଣାରେ ବସୁଛନ୍ତି ଏବଂ କ'ଣ ସବୁ ବର୍ତ୍ତମାନ ଆଲୋଚନା କିଛି ହେଇଛି ନା ନାହିଁ? ସରକାର ବାଧ୍ୟ କରିଛି ରାସ୍ତା ଉପରେ ମହିଳା ଆସିକି ବସିବେ, କାରଣ ଘରର ଦାୟିତ୍ୱ ମହିଳାଙ୍କ କାନ୍ଧ ଉପରେ। ମହିଳା ଯେତେବେଳେ ଘର ଚଳାଉଛନ୍ତି ଭଗବାନ ତ ଦାଉ ଦେଉଛନ୍ତି ଖରାର, କିନ୍ତୁ ସରକାର ନିଜେ ଦାୟିତ୍ୱ ନେଇକିନା ସରକାର ଦାଉ ଦେଉଛି ବିଲ୍ ମାରଣ ନୀତିରେ। ଆପଣଙ୍କର ଯେଉଁ ବିଲ୍ ଆମେ ଦେଉଛୁ ୟୁନିଟ୍ ପିଛା ଆମଠୁ ସରକାର ଆଙ୍ଗୁଠି ଗେଞ୍ଜିକିନା ପ୍ରିୟା ପ୍ରୀତି ତୋଷଣ ମାଧ୍ୟମରେ 2 ଟଙ୍କା ଅଧିକା ନେଇଯାଉଛନ୍ତି। ଗରିବ ଲୋକ ଘର ଚଳାଇବ କେମିତି? ଏବଂ କଟକ ସହର ଯାହା ଦିନକୁ ଦିନ ଯାହାର ଜନସଂଖ୍ୟା ବଢ଼ିବାରେ ଲାଗିଛି, ଯାହା 10 ବର୍ଷ ଥିଲା ତଳେ ଥିଲା ଆଜି ତାହା 10 ଗୁଣା ଅଧିକା ହୋଇଯାଇଛି। ଇଏ ସହର ଐତିହାସିକ ସହରରେ ଆମେ ଇଲେକ୍ଟ୍ରିର ସମସ୍ୟାରେ ଘେରି ହେବୁ ଏବଂ ଯେଉଁ ରାଜ୍ୟରୁ ଆମେ ରହୁଛୁ, ଯେଉଁ ରାଜ୍ୟରେ ଇଲେକ୍ଟ୍ରିର ଉତ୍ପାଦନ ଏବଂ ଯେଉଁ ରାଜ୍ୟରୁ ଇଲେକ୍ଟ୍ରି ଯାଇ ବାହାର ରାଜ୍ୟକୁ ଦେଉଛି, ବାହାର ରାଜ୍ୟ ମାଗଣାରେ ଇଲେକ୍ଟ୍ରି ବାଣ୍ଟି ପାରୁଛନ୍ତି ଆମଠୁ ଇଲେକ୍ଟ୍ରି ନେଇକିନା। ମୁଁ ଯଥା ଉଦାହରଣରେ ଆପଣଙ୍କୁ ଦିଲ୍ଲୀର କଥା କହିବାକୁ ଚାହିଁବି, କିନ୍ତୁ ଆମେ ଏଠି 3 ଗୁଣା ପଇସା ଦେଲା ପରେ ସରକାର ସେବା ଦେବାରେ ଏତେ ଅବହେଳା କାହିଁକି? ସରକାରର ଦୋମୁହା ନୀତି, ଖାଉଟିଙ୍କୁ ମାରଣ ନୀତି ଏବଂ ଯେଉଁ ବିନା ନୋଟିସ୍ରେ ଅହେତୁକ ବିଜୁଳି କାଟିବା, ଟୋଲ୍ ଫ୍ରି ନମ୍ବର ଦେଇ ଆପଣଙ୍କର ସେ ଫୋନ୍ ନମ୍ବରକୁ ନ ଉଠାଇବା ଏବଂ ଆପଣଙ୍କର ମିଟରର ଯାଞ୍ଚ ନହେବା, ସିଟିରେ ଥିବା ତାର ଟ୍ରାନ୍ସଫର୍ମର ବା ପୁନରୁଦ୍ଧାର ନହେବା। କିନ୍ତୁ ଯଦି ଆମେ ଆକୁ ଦେଖୁଛୁ, 3 ବର୍ଷ ତଳେ ସରକାର 60,000 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ କରୁଥିଲେ ଆଜି 1,000 କୋଟି ଟଙ୍କାରେ ପହଞ୍ଚିଛି। 60,000 କୋଟି 1,000 କୋଟିରେ ଯେତେବେଳେ ପହଞ୍ଚିଛି ସେତେବେଳେ ଆୟ ବଢ଼ିଛି କିନ୍ତୁ ସେବା ବଢ଼ିନି। ସରକାରଙ୍କର ଇଏ ପ୍ରିୟା ପ୍ରୀତି ତୋଷଣ ଚଳିବ ନାହିଁ। ଏଠି କଟକିଆ ଇଏ ହନ୍ତସନ୍ତ ହେବେ, ତୁମେ 1990 ପରଠାରୁ ଏଠି ଟ୍ରାନ୍ସଫର୍ମର ପୁନରୁଦ୍ଧାର କରନ। ଆଜି ଏ ସବୁ କଥାକୁ ନେଇକି ଆମେ ଯେତେବେଳେ ଧାରଣାରେ ବସିଛୁ, ଆମେ ସରକାରଙ୍କ ପାଖରେ ଜଣାଇବାକୁ ଚାହୁଁଛୁ ଯେ ଆମ ଦାବି ହେଉଛି ଯେ ତୁମେ ବିନା ନୋଟିସ୍ରେ ଲାଇନ୍ କାଟିପାରିବ ନାହିଁ, ବିନା ନୋଟିସ୍ରେ ଦବଙ୍ଗିରି ଷ୍ଟାଇଲ୍ରେ ଘରେ ପଶି ବିଲ୍ କଲେକ୍ସନ୍ କରିପାରିବ ନାହିଁ, ଘରେ ବୁଢ଼ା ଅଛି କି ମା ଅଛି ଜଣା ନାହିଁ। ତୁମେ ଏଠି ରାଷ୍ଟ୍ରପତି ଓଡ଼ିଶାକୁ ଆସିଲେ ବି ତାଙ୍କୁ ବି ବାଦ ଦେଇନ। ତେଣୁ ଇଏ ଓଏସ୍ଆର୍ସିର ଇଏ ଯେଉଁ ଟାଟା ପାୱାର ସାଙ୍ଗରେ ଯେଉଁ ସମ୍ପର୍କ, ଇଏ ପ୍ରଶ୍ନବାଚୀ ନେଇ ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ମହିଳା ମୋର୍ଚ୍ଚାର ଏକ ଆହ୍ୱାନ। ଇଏ ଆହ୍ୱାନରେ ଆମେ ଭାବୁଛୁ ସରକାର ଚେତିବେ, ଆମେ ସମସ୍ତେ ଏଥିରୁ ବଞ୍ଚିତ ହବୁ। ବିଭିନ୍ନ ସମୟରେ ବିଦ୍ୟୁତ୍ କାଟ ହେଉଛି, ଲୋକମାନେ ଯେତେବେଳେ ଶୋଷଣର ଶିକାର ହେଉଛନ୍ତି, ଯେଉଁମାନଙ୍କର 1,000 ଟଙ୍କା ବି ବାକି ରହୁଛି ତାଙ୍କର ଆସିକି ଲାଇନ୍ କାଟି ଦେଉଛି ଟାଟା ପାୱାର ଏବଂ ସେମାନେ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଆନ୍ତି ସେମାନଙ୍କୁ ଧମକ ଚମକ ଦେଇକି ସେଠୁ ବିଦା କରିଦିଆଯାଏ। ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଉଛି, ଆପଣମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି, ଏ କାହା ସତ ଛାୟା ତଳରେ ଏତେ ପାୱାର ଟାଟା ପାୱାରରୁ ଅଧିକ ମଧ୍ୟ ପାୱାର ବଢ଼ିଯାଇଛି ଆମ ରାଜ୍ୟରେ? ମୁଁ କହୁଛି ଆପଣଙ୍କୁ ଯେ ସରକାରଙ୍କର ପ୍ରିୟା ପ୍ରୀତି ତୋଷଣ ଏବଂ କୋଉଠି ନା କୋଉଠି ସରକାର ଏ କମ୍ପାନୀ ପାଖରେ ନିଜେ ଲେନ୍ଦେନର କାରବାରରେ ଚୁପ୍ ବସିଛନ୍ତି। ଯାଉଛି କିଏ କଲେକ୍ସନ ପାଇଁ? ଟାଟା ପାୱାର କମ୍ପାନୀର ଲୋକମାନେ ଯାଉଛନ୍ତି ଏବଂ ତାକୁ ମନିଟରିଂ କରିବା ଦାୟିତ୍ୱ କାହାର? ସରକାରର। ସରକାର କହୁଛି ସ୍ୱଚ୍ଛ ସରକାର ଏବଂ ଖରା ଛୁଟି ପୂର୍ବରୁ ଶକ୍ତିମନ୍ତ୍ରୀ ନିଜେ କହିଲେ ଯେ ପାୱାର କଟ୍ ଏଥର ହବ ନାହିଁ, କିନ୍ତୁ ପାୱାର କଟ୍ ତ ବଢ଼ି ଚାଲିଛି, ତାଠୁ ଅଧିକା ବଢ଼ି ଚାଲିଛି। ଘରେ ବୁଢ଼ାଟେ ଥିବ କି ବୋହୁଟେ ଥିବ ଆକୁ ମଧ୍ୟ ଦେଖୁନାହିଁ କମ୍ପାନୀ। କମ୍ପାନୀ ସିଧା ସିଧା ପହଞ୍ଚୁଛି, ଦାଦା ବଟି ଷ୍ଟାଇଲର ଚାନ୍ଦା ଆଦାୟ କଲା ଭଳିଆ କରୁଛି, କିନ୍ତୁ ଯେଉଁଠି ଲାଇନ୍ କଟୁଛି ବାଦାମବାଡ଼ି ଭଳି ଛକ ଉପରେ ଲାଇନ୍ କଟିଲେ ମଧ୍ୟ ସଞ୍ଜ 7ଟାରୁ କମ୍ପ୍ଲେନ୍ ଗଲେ ଦିନ 12ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ଲାଇନ୍ମ୍ୟାନ୍ ପହଞ୍ଚି ପାରୁନାହିଁ। ଇଏ ସଫର ମଧ୍ୟ କରୁଛନ୍ତି। ଇଏ କଟକରେ ଇଏ କଟକିଆ ଆକୁ ସହିବେ ନାହିଁ, ଆର ଜବାବ ଦେବା ପାଇଁ ଆଜି ଆମେ ସମସ୍ତେ ଏଠି ଏକାଠି ହୋଇଛୁ।
ଏକୁଟିଆ ମଧ୍ୟ ସହିବେନି ଏବଂ ଜବାବ ଦେବା ପାଇଁ ଏଠି ବିଜେପିର ମହିଳା ମୋର୍ଚ୍ଚାମାନେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ଆମେ ଆହୁରି କିଛି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେତେବେଳେ ଘରେ ଆପଣମାନେ ଯେହେତୁ ଘରେ ଖାସ କରିକି ମହିଳାମାନେ ଘର ବୁରା ଚଳାନ୍ତି, ତାଙ୍କ ଉପରେ ପୁରା ଦାୟିତ୍ୱ ମଧ୍ୟ ହୋଇଥାଏ, କେତେବେଳେ ପାୱାର କଟ୍ ହୋଇଯାଏ ସେ ସମୟରେ କେତେ ଲାଗେ ସେ ସମୟଟା ଆପଣ ଦେଖନ୍ତୁ। ମହିଳାମାନଙ୍କୁ ହୋମ୍ ମିନିଷ୍ଟର ବି କୁହାଯାଏ, କାରଣ ଅର୍ଥନୀତିଟା ମହିଳାଙ୍କ ପାଖରେ ହିଁ ଥାଏ। କେମିତି ଘର ଚଳିବ, କେମିତି କ'ଣ କରିବ, ସେ ମହିଳାଙ୍କ ମୁଣ୍ଡରେ ଥାଏ। ଯେତେବେଳେ ପ୍ରତିବର୍ଷ ଖରାଦିନେ ଇଲେକ୍ଟ୍ରି ବିଲ୍ ବଢ଼ି ଚାଲିଛି, ଗୋଟେ ସ୍ତ୍ରୀ ମୁଣ୍ଡରେ ବେଶୀ ସେତେବେଳେ କଷ୍ଟ ହେଉଛି ଯେ ମୁଁ ଇଲେକ୍ଟ୍ରି ବିଲ୍ କେମିତି ଦେବି ବର୍ଦ୍ଧିତ ଦରରେ। ସେ ଦେଉଛନ୍ତି ଆଜ୍ଞା, ପେଟକୁ ଛୁଆଙ୍କୁ ସମସ୍ତଙ୍କୁ ପେଟ ଦୁଃଖ ବୁଝିକି ସେମାନେ ଇଲେକ୍ଟ୍ରି ବିଲ୍ ଦେଉଛନ୍ତି। ତା ସତ୍ତ୍ୱେ ଗଛ କାଟିବା, ଆଜି ଅମୁକ କରିବା, ଏଇଟା ହେଲା ସେଇଟା ସଜାଡ଼ିବା, ଅମୁକ ରମୁକ ଛେନା ଗୁଡ଼ ଏମିତି ବାହାନା କରିକି ସେମାନେ ଇଲେକ୍ଟ୍ରି କାଟିବା କଥା କାଟୁଛନ୍ତି। ପଇସା ଦାଦା ବଟି ଯେମିତି ଘରେ ଗୋଟେ ଟଙ୍କା ଯଦି ରହୁଛି ସେମାନେ ଆସି ଜୁଲମ କରିକି ନେଉଛନ୍ତି। ଆଜ୍ଞା, ଯଦି ନେଉଛନ୍ତି ଲୋକମାନଙ୍କୁ ସର୍ଭିସ୍ ଠିକ୍ ଦିଅନ୍ତୁ। ଏ ପ୍ରିୟା ପ୍ରୀତି ମଧୁଚନ୍ଦ୍ରୀ ଆଉ କେତେ ଦିନ ରାଜ୍ୟ ସରକାର ଆପଣଙ୍କୁ ବାଛିଛନ୍ତି ନା? ରାଜ୍ୟ ସରକାର ଆପଣଙ୍କୁ ଆପଣ ଏମିତି ଇଣ୍ଡାଇରେକ୍ଟଲି ଭାବରେ ବିଭିନ୍ନ ପ୍ରକାର କମ୍ପାନୀକୁ ଆଣିକି ତାଙ୍କ ଉପରେ ଯାତନ ଦେବାକୁ ଆପଣଙ୍କୁ ବାଛିଛନ୍ତି। ସେଇଟା ଆମେ ରାଜ୍ୟ ସରକାରଙ୍କୁ ବାଛିଛୁ ଏବଂ ଏହାର ବିରୋଧ କରୁଛୁ ଯେ ଯେପର୍ଯ୍ୟନ୍ତ ଏ ସମାଧାନ ନହୋଇଛି ଆମେ ରାଜରାସ୍ତାରେ ଧାରଣା ଦେବୁ। ପ୍ରତ୍ୟେକ ଇଲେକ୍ଟ୍ରି ଲାଇନ ଯେଉଁଠି ସେଣ୍ଟର ଅଛି ତାକୁ ଘେରାଉ କରିବୁ ଏବଂ ଦରକାର ପଡ଼େ ରାଜରାସ୍ତାରେ ନିଆଯିବ। ବାରମ୍ବାର ଦାବି ଆପଣମାନେ କରୁଛନ୍ତି, ସରକାର କର୍ଣ୍ଣପାତ କରୁଛନ୍ତି, ସେ ମହିଳା ସୁରକ୍ଷା କଥା କରୁଛନ୍ତି, କିନ୍ତୁ ମହିଳାଙ୍କର ସେ ଅନୁରୋଧ ଶୁଣୁନା। ଆଜ୍ଞା ଦେଖନ୍ତୁ, ଯଦି ସରକାର କର୍ଣ୍ଣପାତ କରନ୍ତେ ତାହେଲେ ଆଜି ଆମେ ଏଇ ଖରାରେ, ଏ ଖରା ତାତି ଆପଣମାନେ ବି ଜାଣିପାରୁଥିବେ କୋଉ ରେଟ୍ରେ ଖରା ଏଠି ହଉଛି, ତାପରେ ବି ଆମେ ଏଠି ଧାରଣା ଦେଇ ବସିଛୁ କାହା ପାଇଁ? ଆଜ୍ଞା, ଆମେ ଏଇ ସାଧାରଣ ଲୋକଙ୍କ ପାଇଁ, ଆମମାନଙ୍କ ପାଇଁ ଆମେ ଆଜି ଏଇଠି ବସିଛୁ। କ'ଣ ପାଇଁ ବସିଛୁ? କାରଣ ଆମକୁ ଯୋଉ ଟାଇପ୍ର ସରକାର ଆମକୁ ସର୍ଭିସ୍ ଦେବା କଥା ସେଇ ପରି ଭାବରେ ଆମକୁ ସର୍ଭିସ୍ ଦେଉନାହାନ୍ତି, ଯାହାଫଳରେ କି ଆଜି ଆମେ ରାଜରାସ୍ତାରେ ଓହ୍ଲେଇକି ବସିଛୁ। ଓହ୍ଲେଇଛନ୍ତି, ସରକାର ମଧ୍ୟ ସେମାନଙ୍କୁ ସଠିକ୍ ଭାବରେ ସେବା ଯୋଗାଇ ପାରୁନଥିବେ, ସେମାନେ ଯାହା ଦାବି କରୁଛନ୍ତି ବା ଅନୁରୋଧ କରୁଛନ୍ତି ତାହା ମଧ୍ୟ ସଠିକ୍ ଭାବରେ ପୂରଣ ହୋଇପାରୁନି, ଯାହାଦ୍ୱାରା କି ଆଜି ଦେଖୁଥିବେ ଏଠି ସିଧାସଳଖ ଦୃଶ୍ୟ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ବିଜେପି ନେତା କର୍ମୀ ସମସ୍ତେ ଆସିକି ଯୋଉ ରାଣୀହାଟରେ ଥିବା ବିଦ୍ୟୁତ କାର୍ଯ୍ୟାଳୟ ରହିଛି ତା ସାମ୍ନାରେ ମଧ୍ୟ ଆସିକି ସେମାନେ ବିକ୍ଷୋଭ କରୁଛନ୍ତି। ଆମେ ନେତାମାନେ ଅଛନ୍ତି ଯୋଉ ବିଜେପି ନେତା ଏବଂ କର୍ମୀ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କରୁଛନ୍ତି, ଯେହେତୁ ସେମାନେ ମଧ୍ୟ ମହିଳାଙ୍କୁ ସହଯୋଗ କରୁଛନ୍ତି ଏଠି ଆସିକି। ଆପଣମାନେ ମଧ୍ୟ ଆସିଲେ ମହିଳା ମୋର୍ଚ୍ଚାର ନେତ୍ରୀମାନେ ସେମାନେ ଧାରଣା କରୁଛନ୍ତି, ଆପଣ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି, ଦାବି ମଧ୍ୟ ବିଭିନ୍ନ ସମୟରେ ଜୋରଦାର ହେଉଛି, କିନ୍ତୁ ଯେସାକୁ ତେସା ମଧ୍ୟ ସଦାବେଳେ ପରିସ୍ଥିତି ରହିଯାଉ। ଦେଖନ୍ତୁ, ଆଜି କଟକ ସହର ପାଇଁ ଟାଟା ପାୱାର ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆମର ମୂଳ ଉଦ୍ଦେଶ୍ୟ ହେଲା କଟକ ସହରକୁ ବାସୀକୁ 24 ଘଣ୍ଟା ଲାଇନ୍ ଦେବା। ଏ ଅଘୋଷିତ ବିଦ୍ୟୁତ୍ କାର୍ଡ ବିରୁଦ୍ଧରେ ଆଜି କଟକ ସହର ତାର ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଆମର ଗୋଟିଏ ଦାବି ଅଛି ଯେ ଟାଟା ପାୱାରକୁ କେଉଁ ଉଦ୍ଦେଶ୍ୟରେ, ଯେଉଁ ପ୍ରିୟା ପ୍ରୀତି ସମ୍ପର୍କ ଓଡ଼ିଶା ସରକାରଙ୍କର, ଓଡ଼ିଶା ସରକାର ପ୍ରଥମେ ସମଗ୍ର ଓଡ଼ିଶାକୁ ତାର ସ୍ୱତ୍ୱପ୍ରତ ଜାରି କରିବା କଥା ସେ କ'ଣ ପାଇଁ ଅହେତୁକ ବିଦ୍ୟୁତ୍ ଘର କଟାଯାଉଛି। ଦ୍ୱିତୀୟ କଥା ହେଲା କଟକ ସହରକୁ ଆମେ ଯଦି ଦେଖାଯିବ, ଆପଣ ଭୁବନେଶ୍ୱରକୁ ଯେଉଁଭଳିଆ କେବୁଲିଂ କରିଛନ୍ତି, ଆଜି ପର୍ଯ୍ୟନ୍ତ କଟକ ସହରକୁ ଆଜିକି 10 ବର୍ଷ ହେବ ଯେଉଁ କେବୁଲିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଓଡ଼ିଶା ସରକାର କରିଥିଲେ, ଏବଂ କ'ଣ ପାଇଁ ସେ କେବୁଲିଂ ପ୍ରକ୍ରିୟା ବନ୍ଦ ହୋଇଛି? କଟକରେ ଟିକେ ପବନ ହେଲେ ଯେଉଁ ଆପଣ ଲାଇନ୍ କାଟୁଛନ୍ତି ବାରମ୍ବାର, କ'ଣ ପାଇଁ ଏତେ ଯେଉଁ ପରିମାଣ ଆପଣ ରାଜସ୍ୱ କଟକ ସହରରୁ ନେଉଛନ୍ତି? ପ୍ରତ୍ୟେକ ଜାଗାରେ ଯେଉଁ କେବୁଲିଂର ବ୍ୟବସ୍ଥା କରିବା କଥା, କାହିଁକି କେବୁଲିଂ କରାଯାଇନି? କ'ଣ ପାଇଁ କଟକ ସହର ଲୋକ ଆଜି ପର୍ଯ୍ୟନ୍ତ ସେଇ ଲାଇନ୍ର ଅବସ୍ଥାରୁ, ସେଇ ଯେଉଁ ଯେତେବେଳେ ସେସ୍କୋ ଥିଲା ଆଜି ବି ସେ ଟାଟା ପାୱାର, କ'ଣ ଆପଣଙ୍କ ଟାଟା ପାୱାର ଦେବା ପରେ କଟକର ଆଜି ସମସ୍ୟା ଦୂର ହୋଇଛି? ଆଜି କଟକର ଯେଉଁ ଜନସାଧାରଣ ତାଙ୍କୁ ଆଜି ପ୍ରଶ୍ନ କରୁଛନ୍ତି, ତୁରନ୍ତ ଆପଣ ଏହାର ସମାଧାନ କରନ୍ତୁ। ଯଦି କଟକ ସହରକୁ ଆପଣ ଟିକେ ମାତ୍ର ଲାଇନ୍ର ସୁବିଧା ଦେଇପାରିବେ ନାହିଁ, ମୌଳିକ ସମସ୍ୟାରୁ ଦୂରେଇ ରଖିଲେ, ତାହେଲେ ଆପଣ କଟକ ସହରକୁ କ'ଣ ଦେଉଛନ୍ତି? ଏତେ ଯେଉଁ ରାଜସ୍ୱ ଆଦାୟ କରୁଛନ୍ତି, ଗୋଟିଏ ଟଙ୍କା ବାକି ଯେଉଁ ଥିଲେ ଟାଟା ପାୱାରକୁ ଦିଆହେଉଛି ଆଦାୟ କରିବା ପାଇଁ, ସେ ଯେଉଁ ଟଙ୍କା ଆପଣ ଯେଉଁ ବର୍ତ୍ତମାନ ବାକି ଟଙ୍କା ଟାଟା ପାୱାରକୁ ଆଦାୟ କରିବାକୁ ଦିଆଗଲା, ଏ ଯେଉଁ ରାଜସ୍ୱ ଟାଟା ପାୱାର କମେଇଲା, ଆପଣଙ୍କର ରାଜ୍ୟ ଓଡ଼ିଶା ସରକାର ଏବଂ ଟାଟା ପାୱାରର କ'ଣ ପ୍ରିୟପ୍ରୀତି ସମ୍ପର୍କ ଅଛି? କେତେ ଟଙ୍କାର ନେଣଦେଣ ହେଇଛି ଯାହାଫଳରେ ତାର ସରକାର ତାର ସତ୍ୟପ୍ରତ ଜାରି କରିବେ? କେତେ ପରିମାଣ, କେତେ କୋଟି ଟଙ୍କାର ଓଡ଼ିଶାରେ ମନ୍ତ୍ରୀ ଏବଂ ବିଜେଡି ସରକାର ଯେଉଁ କିକ୍ବ୍ୟାକ୍ ହେଇଛି ତାର ଖୁଲାସା ହେବା ଦରକାର। କଟକ ସହରକୁ ଯେମିତି ଅଘୋଷିତ ଲାଇନ୍ କଟା ନଯିବ, ତୁରନ୍ତ ସରକାର ଯଦି ଏହାକୁ ପଦକ୍ଷେପ ନ କରିବେ, ଆଗାମୀ କଟକ ସହରରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆଜି ଓହ୍ଲେଇଛି, ଦିନ ଆସିବ କଟକ ସହରକୁ ଅକ୍ଷଯୋଗ ବନ୍ଦ କରିବା ପାଇଁ, ଏହି ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ଏହି ଭାରତୀୟ ଜନତା ପାର୍ଟି ଆଗକୁ ପଳାଇ ଆସିବ।
समस्या आज बीजेपी ग्रहण धारणा देती है। बारंबार जिते बड़े अभियोग होती है, लोक मैंने अभियोग करते लक्षाधिक टाँचा जो बाकी देखिए सरकार क्षमा कर दिखते हैं जो मैंने 500 कि 1000 टाँचा बाकी देखते लाइन आस काटे दिए टाटा पावर क्या मैंने प्रकृत में कौन सरकार क्या गरीबों का बड़ बड़ी निजे प्रश्न आप बुझीपुर खटिकिया मजूरिया कहते कि कथा कथार रही जाऊँगी ठीक रे न्याय मिलूना दिन दीपर दिन स्ट्रीट लाइट जलुची देख ला बेलू राति 10 पर स्ट्रीट लाइट जलवर ना जो पुराणा ट्रांसफर जीत लोड था 20 वर्ष ते से ट्रांसफर से बर्तमान जनबसती बढ़ीगला अथच से ही ट्रांसफर से ही लोड्रे चली लोड फैक्टर अनेक समस्या रही जो आबू विभाग केवल जो विद्युत विभाग रोचे ता नुहे सब विभाग विशृंखला रही सरकार हूँ श्रृगाल सरकार ये विजु बाबू ना नहीं कि विजु बाबू विजु बाबू जो भाई चिंताधारा जो भाई व्यक्तित्व थिले ये से भाई नुहे कि खाली खबर कागज आडभर्टाइजमेंट चली कि लोकं पारे ना से आम मैंने आज बाध्य जनसाधारण ये गरीब खटिकिया मजूरिया जो मैंने उठा दोकानी अच्छा राति अधरे जुलूम कर पैसा नौकर जो मैंने रास्ता कट दोकान नौ जुलूम कर तार प्रतिवाद राजस्व असहयोग आंदोलन करू आगामी ये सामान्य मात्र नमूना ये आम नमूना सामान्य मात्र या देख राजस्ता को किभली भाव असहयोग कर देखिए ए सरकार को देख दबू जहाँ कहुची बीजेपी ट्रेलर देखी आगामी समय रे आउरी पूरा फिल्म बाकी अच्छी जपर्त लोक समस्या दूर न हुए और समस्या को दूर करने सरकार जिते दृढ़ पदक्षेप नियंती बीजेपी समग्र कटक को बंद करेंगे चक्का जाम करेंगे आंदोलन करेंगे बर्तन खोलामखोला भाव में चेतावनी देखते कटकू कैमेरा पर्सन अंजन मल्लिकों इमरान खान अर्गस न्यूज।